हे गाइस जय जगन्नाथ शुभ सकाळ टाइम ହେଇଗଲା ବର୍ତ୍ତମାନ 10ଟା ଏତେ ସକାଳୁ ମୁଁ ରେଡି ହେଇ କୁଆଡେ ବାହାରିଛି ଭିଡିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆମ ଗାଡି ଦିଟା ଏଇଠି ଥୁଆ ହେଇଛି ଆମେ ସ୍କୁଟିଟାକୁ ବାହାର କରି ସିଧା ବାହାରିକି ଯିବା। ଦେଖନ୍ତୁ ଆମେ କୁଆଡେ ଯାଉଛୁ। ଫ୍ଲୋରା ଏଇ ଶୋଇକି ଉଠିକି ଏଠି ତାର ବସିଛି ଚାଲନ୍ତୁ ଦେଖିବା। ଏ ଦି ଜଣ ତାଙ୍କର ରେଡି। ତାପରେ ଆମେ ଆସି ପହଞ୍ଚି ଗଲୁ ନେମାଳ ଅଚ୍ୟୁତାନନ୍ଦ ମନ୍ଦିରରେ। ମନ୍ଦିର କାମ ଚାଲିଛି। ଆମେ ତ ଠାକୁର ଦର୍ଶନ କଲୁ, ଆପଣ ମାନେ ବି ଟିକେ ଭଲସେ ଠାକୁର ଦର୍ଶନ କରିଦିଅନ୍ତୁ। ଆମର ଏବେ ଠାକୁର ଦର୍ଶନ ସରିଲା। ମାନେ ଏଠି କଣ ଠାକୁରଙ୍କ ପାଇଁ ବହି ପତ୍ର କିଣା କିଣି କରୁଛନ୍ତି। ଏଠି ରହିଲା ଏପଟେ ମନ୍ଦିର କାମ ଚାଲିଛି। ଏଠି ବହିପତ୍ର ସବୁ ଠାକୁରଙ୍କର। ଆମେ ଆସିଥିଲୁ ଧାନମଣ୍ଡଳ ପାର୍କ କିନ୍ତୁ ବେଳା ଏତେ ଖରାପ କି ଗେଟ ତାଲା ପଡିଛି, ଫେରିକି ଚାଲିଲୁ। ଗୋଟା ପଛପଟ ଗେଟ ଖୋଲା ଅଛି, ଆମେ ଗେଟ ଖୋଲି ଭିତରକୁ ଚାଲିଲୁ। ଗେଟ ଦେଇକି ଆସୁନ ପଳେଇ ଯାଉଛୁ। ଚାଲ। ଆମର ଏବେ ଠାକୁର ଦର୍ଶନ ସରିଲା। ଠାକୁର ପହଡ ପଡ଼ିଛନ୍ତି। ପଛରେ ଚାଲିବ, ପଛରେ ବଢିଆ ପୁରା ଜାଗା ହେଇଛି, ପୁରା ଗଛ ଫଛ ହେଇଛି। କିଛି କହିବେନି ସାର୍। ଖୋଲନା ପହଡ ଖୋଲନା ବେ। ତୁ ଭାବୁଛୁ କଣ କି ବଇଛନ୍ତି? ଓ ସେଠି ମନ୍ଦିର ଚାଲ ଠାକୁର ଦର୍ଶନ କରି ଆସ। ଏଇଠି ବସିଗଲା ମଉସାଙ୍କ ପାଖରେ ଫଟୋ ଉଠେଇବ ବୋଲି, ଦେଖିଲା ବେଳକୁ ମୂର୍ତ୍ତି। ଏପଟେ ହନୁମାନ ଠାକୁର। ରାତିରେ ଆସିବୁ ବଢିଆ ଲାଗିବ, ପୁରା ସବୁ ଲାଇଟ୍ ଫାଇଟ୍ ଜଳିବ, ମୋବାଇଲ ଧୋଇ ହେଇଯିବ। ଇଏ ଆଇଲା ତ ଫଟୋ ଉଠେଇବ ଏଇନା। ମୁଁ ଏଇଠି ରିଲ୍ସ କରିନଥିଲି ଭାଇ ସେଇଠି। ଇଏ ବୁଲିବାକୁ ଆସିଲେ ଆଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଗଲା। ଏଇନା ସବୁ ଠିଆ ହେବେ ସେଇଠି ଫଟୋ ଉଠେଇବେ। ଏକରୁ ପଳେଇ ଆଇଲି ଏଠି ଦୋଳି ଫୋଳି ଖେଳିବା ପାଇଁ। ଦୋଳି ଫୋଳି ଖେଳିବାକୁ ଆସିଲି। ଖରା ବେଳ ଟାଇମ୍ ବହୁତ ଜୋରସେ ଖରା ହଉଛି, ଲୋକ ବି କେହି ନାହାନ୍ତି, ପୁରା ଫାଙ୍କା। ଆମ ଘରଟା ଏଇଠି ପାଖରେ 2-3 କିଲୋମିଟର ହବ। ଆପଣମାନେ ଲୋକେସନ୍ କୋଉମାନେ ସବୁ ଜାଣିଛନ୍ତି ଟିକେ କମେଣ୍ଟରେ କହିବେ। ଏଇ ଦି ଜଣ ଏଠି ତାଙ୍କର ବସି ଦୋଳି ଖେଳିବା ଷ୍ଟାର୍ଟ କରିଦେଲେଣି। ରଜ ଗଲାଣି 3 ଦିନ ହେଲାଣି, ଆଜି ମାନେ ରଜ ମନଉଛନ୍ତି। ଖେଲା ସରିଲା, ଇଏ ଦି ଜଣ ଏଠି ତାଙ୍କର ଗଳି ପଡିବୁ, ହାତ ଛାଡିଛୁ ଓଲଟି ପଡିବୁ ସେକରକୁ। ମୁଁ ଏବେ ଖେଳିବି, ଭିଡ଼ିଓ କରିବ। ମାମାର ସଇଲା, ଇଏ ପଳେଇ ଆଇଲା ଖେଳିବ ବୋଲି ଦୋଳି। କୋଉଠି ହେ ପିଟିକିରି ଧଇଲୁ ଭିଡ଼ିଓ କ୍ୟାମେରା ଧଇଲୁ ବସୁନୁ। ବସି ସାରେ ତୁ ପୁରା ତଳେ ଲଗଉନୁ, ତୁ ଭାରି ବସିଛୁ। ପୁରା ତଳେ ଲାଗୁଛି ନା ତୁ ଉପରେ। ରାତିରେ ଆସିବୁ, ରାତିରେ ଲାଇଟିଂ ଫାଇଟିଂ ହେଇ ବୋବାଲ ଦେଖାଯାଉଥିବ। ରାତିରେ ରିଲ୍ସ ଫିଲ୍ସ କରିବାକୁ ଲାଇଟିଂ ଫାଇଟିଂ ହେଇ ବୋବାଲ ଦେଖାଯାଉଥିବ। ସେଠି ଯାଇକି କେଲୁଣି ଭାଇ ଚନ୍ଦନ ଦେଖିଲୁ ଚନ୍ଦନ ଯାଇଥିଲି ମନ୍ଦିର, ଚନ୍ଦନ ଫନ୍ଦନ କେମିତି ସାର୍ଟରେ ଲାଗିଛି। ବୋହିକି ସବୁ ଲାଗିଲାଣି ହାତ ଫାତ ମୋ ପ୍ୟାଣ୍ଟ ଏଠି ସବୁଆଡେ ଲାଗିଛି।
ଏବେ ଆମର ଖେଳ ସରିଲା ଖରାରେ ପୁରା ଦେଖନ୍ତୁ ଝାଳ ନାଳ ପୁରା ଆଠିଏ ଗରମ ଦେଖନ୍ତୁ ଏଇ ଦିଟା ପଛରେ ଯାଉଛନ୍ତି ଏକରକୁ ଆସିଲୁ ଖେଳିବା ପାଇଁ ବିଶ୍ୱାସ କରିବୁନି ମୋ ବାପା କହେ କାହିଁ ମୁଁ ଆଉଟ ଏମିତି କରିଦେବି ଦେଖନ୍ତୁ ଏଇଠି ନା ଖେଳିପାରିବୁ ଏଠି ଏଠି ଖେଳିଲୁ ଉଠୁ ଉଠୁ ର ମୁଁ ଯାଉଛି ଉଠୁ ଏଇଠି ତାର ଖେଳୁଛି ସକାଳୁ ଆସ ଏକ୍ସରସାଇଜ ଦୌଡ଼ନ୍ତିନି ସେଇଟା ତାପରେ ଏପଟେ ଇଏ ଯୋଉ ଆର୍ମ ପ୍ରେସ୍ କରିବା ପାଇଁ ମାମା ଏବେ ଦେଖନ୍ତୁ ଏଥିରେ ଖେଳିବ ରନିଂ କରିବ ମମ୍ମି ସକାଳୁ ଏଇଠି ପଳେଇ ଆସିଲାନି ରନିଂ କରନ୍ତି ଏଇ ସିଏ ସେଠି ତାର ବସିକି ଟେକୁଛି ପୁରା ଉପରୁ ଟେକି ପାରିବୁ ଡେଙ୍ଗା ଲୋକମାନେ ପୁରା ଉପରୁ ଟେକି ଦେ ତୁ ତ ଟେକି ଦେ ତ ଗୋଡ଼ ଫୋଡ଼ ଉଠେ ଏଠି ଖସା ସିଢ଼ି ସେ ସେଠି ପଳେଇଲାଣି ଖସା ସିଢ଼ି ଉପରକୁ ଖସିଲୁ ତଳକୁ ଖସିଲୁ ପଡ଼ିବୁ ଧୁମୁକିନା ଆସି ତଳେ ସେଟା ବସିକି ଏମିତି ଟେକିବୁ ବସ୍ ତା ଉପରେ ତା ଉପରେ ବ ହଁ ତା ଉପରେ ବସ ସେଠୁ ନୁହଁ ଏଠୁ କଳା ଗ୍ରିପ୍ ପାକୁ ତ ଏଠୁ ହଁ ସେଟା ଛୋଟ ବାସ୍ ହଁ ହାତ ଖସିଯିବ ଆମର ସବୁ ଫଟୋ ଉଠା ଉଠି ସରିଲା ଆମେ ସେ କର ପଟକୁ ଯାଉଛୁ ଦେଖିବା ସେପଟେ କ'ଣ ଅଛି ଆସ ବେ ଇଏ ଗଲାବେଳେ ଉଠେଇଦେଲୁ ଆଜି ସେକେରେ ଦେଖିବା ଗଛ ଫଛ ଅଛି ଛାଇ ହେଇଛି ପାଣି ଟିକେ ପିଇବା ଏଇ ସେ ଦି ଜଣ ପଛରେ ଆସୁଛନ୍ତି ଏପଟେ କେମିତି ପବନ ଦଉଛି ଥଣ୍ଡା ପୁରା ନା ଏଇଟା ଆମେ ଏପଟକୁ ଯାଉଛୁ ଗଛ ଫଛ ଛାଇ ହେଇଛି ଏଇ ଯା ସେଇଠି ଗ୍ଲାସ୍ ତ ହେଇଛି ପାଣି ପିଇଦେବୁ ହେଇ ଦିଅ ଚାଲିଲେ ତାର ପାଣି ପିଉଛନ୍ତି ଏଇଠି ଇଏ ମୁହଁ ଫୁହଁ ଧୋଇଦେଲି ଚନ୍ଦନ ଫନ୍ଦନ ଲାଗିଥିଲା ସବୁ ସଫା ହେଇଗଲା ଇଏ ଏଠି ଦେଉଛି ଡ୍ରେସ୍ ପୁରା ନଷ୍ଟ ହେଇଯାଇଛି ଚନ୍ଦନ ଝାଳରେ ସବୁ ଏକର ସେକର ଚାଲୁନ ସେପଟକୁ ଯିବା ଦେଖିବା କ'ଣ ଅଛି ଏପଟେ ପୁରା ବଢ଼ିଆ ନା ବିଲ ଫିଲ ଏପଟେ ଦେଖନ୍ତୁ ପୁରା ଗଛ ବୁଛ ପୁରା ବୋବାଲ ଲାଗୁଛି ପବନ ବି ବଢ଼ିଆ ଦେଉଛି ଏଥିରେ ନା ଏ ଆମ୍ବ ଦେଖନ୍ତୁ କେମିତିଆ ହେଇଛି ଆମ୍ବ ଦେଖନ୍ତୁ କୋଉଭଳିଆ ହେଇଛି ଆମ୍ବ ଏଇଠି ବସିବା ପାଇଁ ବି ଅଛି ବୋବାଲ ଲାଗୁଛି ଜାଗାଟା ପୁରା ବଢ଼ିଆ ଲାଗୁଛି ପବନ ଫବନ ଦେଉଛି ଏଇଠି କିଛି ସମୟ ବସିବା ତାପରେ ଘରକୁ ଯିବା ଭଲ ଲାଗୁଛି ଜାଗାଟା ଏଇ ଦେଖନ୍ତୁ ଦେଖିଲୁ ସେ ଆମ୍ବଟା ଦେଖେଇଲୁ ଦେଖନ୍ତୁ ଆମ୍ବ ଦେଖନ୍ତୁ ଇଏ ଗୋଟେ ଆମ୍ବ ପାଇଲା ପଡ଼ିକି ଫାଟି ଯାଇଛି କେତେ ଉପରେ ହେଲାଣି ମାଙ୍କଡ଼ ଫାଙ୍କଡ଼ ପକଉଛନ୍ତି ପୁରା ତଳେ ପଡ଼ୁଛି ଆସ ଏଇଠି ବସିବା ଏଇଠି ବସିବା ଆସ ଏଇଠି ମୁଁ ଆସି ବସିଗଲି ଦେଖନ୍ତୁ ପୁରା ବଢ଼ିଆ ବୋବାଲ ଜାଗା ହେଇଛି ପୁରା ଥଣ୍ଡା ଲାଗୁଛି ଗଛ ବୁଛ ଚାରିଆଡ଼େ ଏମିତିଆ ଗଛ ଦେଖନ୍ତୁ ପୁରା ଖରା ବି ଟିକେ ପଡ଼ୁନି ପୁରା ଛାଇ ଥଣ୍ଡା ପବନ ଦେଉଛି ଭଲ ଲାଗୁଛି ବସିବା ପାଇଁ ଆମ ଘର ଏଇଠି ପାଖରେ କିନ୍ତୁ ମୁଁ ସବୁବେଳେ ଆସେନି ଆଜି ଆସିଥିଲୁ ଏଇପଟୁ ଯାଇଥିଲୁ ବୁଲିବା ପାଇଁ ନେମାଳ ପଳେଇ ଆସିଲୁ ଇଆଡ଼େ ଆଉ ଏଇଠି କ'ଣ ଆମ୍ବ ଖୋଜୁଛନ୍ତି ଆମ୍ବ ପାଇଲେ ଦି ଜଣ ତାଙ୍କର ବସିଗଲେ ଆମ୍ବ ଖାଇବେ ବୋଲି ସେ ଆଉଟା କୋଉଠି ଆମ୍ବ ପାଇଲା ଯାଇଛି ଟିକେ ଆମ୍ବ ଆଣିବା ପାଇଁ ତତେ ଏତେ ବାଟ ଆମ୍ବ ଦେଖା ହେଲା ମମି ଦେଖିକି କହିଲା ଆମ୍ବ ଖାଇଲାଣି ଥଣ୍ଡା ପୁରା ବୋବାଲ ଲାଗୁଛି ଜାଗାଟା ଭଲ ଲାଗୁନି ଜାଗାଟା ଥଣ୍ଡା ଲାଗୁଛି ପୁରା ଥଣ୍ଡା ପବନ ଦଉଛି ଲଗେଇଥିବ ନା ଆଉ ନା ଗାଁ ଲୋକ କିଏ ଲଗେଇଥିବେ ଆଉ
ଏଠି ହବ କ'ଣ ସେ ଆମ୍ବ ବିକିବେନି ସେ ମନ୍ଦିର ପାଇଁ ହେଇଛି କାହିଁ ଆମ୍ବ କାଟିକି ଖାଇଥାନ୍ତା ମମି ତାର ଆମ୍ବ ଛାଡ଼ିକି ଖାଉଛି ଏଇ ସେଠି କ'ଣ ବୁଲିଲେଣି ଚାଲ ଯିବା ଘରକୁ ଏ ଯିବା ଚାଲରେ ଯିବା ଚାଲ ଯିବା ଭଲ ଲାଗୁଛି ଆଉ ଘରକୁ ଯିବାକୁ ଇଚ୍ଛା ହଉନି ନା ଏଠି ଶୋଇବ ନା କ'ଣ କିନ୍ତୁ ଜାଗା ଦେଖନ୍ତୁ ଟିକେ ବସିଗଲୁ 3 ଜଣ କ'ଣ ପଣସ ଗାଁ ଲୋକ କିଏ ନଉନଥିବେ କେହି ନାହାନ୍ତି ଆଉ ପଚାରିବ ସବୁ ଗଛ ଲଗେଇଛନ୍ତି ଆଉ ଦେଖୁନ ଆମ୍ବ ତାଳ ଗଭର୍ଣ୍ଣମେଣ୍ଟ ପାର୍କଟା ଗଭର୍ଣ୍ଣମେଣ୍ଟ କରିଥିବ ଇଏ ପୁରା ସବୁ ଲଗେଇଥିବେ ପଇସା ଆଣିଥିବେ ନା କିଛି ସମୟ ବସି ବସି ଇଏ ତାର ଶୋଇଲାଣି ଯିବାନି ଘରକୁ ଆଉ କିଛି ସମୟ ବସି ଆମେ ବାହାରିବୁ ଘରକୁ ଟାଇମ୍ ହେଇଗଲା ବର୍ତ୍ତମାନ 2ଟା ଇଏ ତାର ଏଠି ଶୋଇଲାଣି ଆମେ ଘରକୁ ବାହାରିଲୁ ଚାଲନ୍ତୁ ସିଧା ଘରେ ପହଞ୍ଚିକି କଥା ହେବା ଏ 2 ଜଣ ତ ବାହାରୁ ନାହାନ୍ତି ଘରକୁ ଯିବା ପାଇଁ ଡାକିକି ତାଙ୍କୁ ଜବରଦସ୍ତ ନେଇକି ଯାଉଛି ଘରେ ପହଞ୍ଚିବା ତାପରେ କଥା ହେବା ଚାଲନ୍ତୁ ଯିବା ଆମେ ଆସି ଘରେ ପହଞ୍ଚିଲୁ ଫ୍ଲୋରା ଘରେ ଥିଲା ଦେଖ ଏବେ କେମିତି ହେଉଛି ଦେଖନ୍ତୁ ତାର ସେତେବେଳୁ ଘରେ ଥିଲା ଖରାରେ ପାଣି ପିଉଛି ଆମେ ଆସି ଏବେ ଘରେ ପହଞ୍ଚିଗଲୁ ବୁଲିବାଲି ମନ ଖୁସି ତାକୁ ଘରେ ଛାଡ଼ି ଦେଇ ଯାଇଥିଲା ସିଏ ଏଇଠି ପାଣି ପିଇ ଘର ଦ୍ୱାର କ'ଣ କଲାଣି ସିଧା ଘରେ ପହଞ୍ଚିକି ଆମର ବଢ଼ା ହେଇଗଲା ପଖାଳ ଅଣ୍ଡା ଆମ୍ଲେଟ୍ ଆଉ ଶାଗ ବଡ଼ିଚୁରା ଆମେ ବସିଗଲୁ ଖାଇବା ପାଇଁ ସିଏ ତାଙ୍କର ଖାଇବେ ଏଇଠି ଠିଆ ହେଇଛି ଚାଲନ୍ତୁ ଖାଇଦେବା